ଗତ ବର୍ଷ ମାର୍ଚ୍ଚ ମାସରେ ମୁଁ ସରକାରଙ୍କ ପାଖରେ ପ୍ରଶ୍ନ କରିଥିଲି ଯେ ଓଡ଼ିଶାରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, କେତେ ରୋହିଙ୍ଗ୍ୟା ଅଛନ୍ତି, ଏବଂ ସରକାର ତାଙ୍କ ଉପରେ ନେଇଛନ୍ତି। ତାଙ୍କ ଉତ୍ତରରୁ ଜଣାପଡ଼ିଲା ଯେ 1,00,000 ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି। ଏ କ୍ଷେତ୍ରରେ ଆପଣ ଯଦି ଆଜିର ଗତକାଲି ଯେଉଁ ସିଏର ନୋଟିଫିକେସନ୍ ଆସିଛି ଆପଣ ଚିନ୍ତା କରିବେ, ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଭାରତ ବର୍ଷରେ ରହିଛି। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଯେଉଁ ଅଳ୍ପ ସଂଖ୍ୟକମାନେ, ଏ କଥାକୁ ହିନ୍ଦୁତ୍ୱ ସହିତ ତୁଳନା କରାଯାଏ, ହିନ୍ଦୁତ୍ୱ ନୁହେଁ, ଅଳ୍ପ ସଂଖ୍ୟକ, ସେଥିରେ ପାର୍ସୀ ଯାଉଛନ୍ତି, ସେଥିରେ ଶିଖ ଯାଉଛନ୍ତି, ସେଥିରେ ଖ୍ରୀଷ୍ଟିଆନ ଯାଉଛନ୍ତି, ସେଥିରେ ହିନ୍ଦୁ ଯାଉଛନ୍ତି। ଏବଂ ସ୍ୱାଧୀନତା ପରେ ଭାରତବର୍ଷର ଆଭିମୁଖ୍ୟ କ'ଣ ଥିଲା ଏ କଥାକୁ ନେଇକି ତେବେ ଆପଣ ଜାଣିପାରିବେ ଯଦି ଗେଜେଟ୍ ପଢ଼ିବେ। ସେଥିରେ ଉଲ୍ଲେଖ ଅଛି ଯେ ଭାରତର ପଡ଼ୋଶୀ ରାଜ୍ୟରେ ରହିଥିବା ଅଳ୍ପ ସଂଖ୍ୟକମାନଙ୍କର ଉତ୍ତରଦାୟିତ୍ୱ ଭାରତ ସରକାରଙ୍କର। 1947 ଯାହା ହେବା କଥା ଆଜି 2024 ନରେନ୍ଦ୍ର ମୋଦିଜୀ ତାହା କରିବାକୁ ଯାଉଛନ୍ତି। ଏ ତିନୋଟି ରାଷ୍ଟ୍ରରେ ଅଳ୍ପ ସଂଖ୍ୟକମାନେ ଯେଉଁ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିବାକୁ ଯାଉଛି। ଆମେ ସେମାନଙ୍କୁ ଆମ ରାଷ୍ଟ୍ରକୁ ଆଣିକି 2014 ପୂର୍ବରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଣିକି ସାମ୍ବିଧାନିକ ଅଧିକାର ଦେବାର ଦାୟିତ୍ୱ ଆମମାନଙ୍କ ଉପରେ ଅଛି। ଇଏ ଭାରତବର୍ଷର ଉଦାରତା, ଭାରତବର୍ଷ ଶକ୍ତିଶାଳୀ ବୋଲି ସମଗ୍ର ବିଶ୍ୱକୁ ସମ୍ବାଦ ଯିବ। 12,00,000 ଅଳ୍ପ ସଂଖ୍ୟକ ବାଂଲାଦେଶ ଓ ପାକିସ୍ତାନରୁ ଆସିକି ପହଞ୍ଚିଥିଲେ, ସେତେବେଳେ ଦେଶ କାହିଁକି ତାଙ୍କୁ ଆଲାଉ କରିଥିଲା? ସେତେବେଳେ କଂଗ୍ରେସ କାହିଁକି ତାକୁ ଆଲାଉ କରିଥିଲା? ସେ କଥା ଟିଏମ୍ସିର ମୁଖିଆ ମମତା ବାନାର୍ଜୀ ସେ କଥା କହୁନାହାନ୍ତି କାହିଁକି? ତେଣୁ ଯେଉଁ ସମୟରେ ଯେଉଁ କଥାର ଆବଶ୍ୟକତା ଅଛି ତାହା କରିବାର ଆବଶ୍ୟକତା ଅଛି। ଏବଂ ଏ କଥାଟା ବିଲକୁଲ ମୁସଲମାନ ବିରୋଧୀ ନୁହେଁ। ଆମ ଦେଶ ବସୁଧୈବ କୁଟୁମ୍ବକମ୍ରେ ବିଶ୍ୱାସ କରେ। ବସୁଧୈବ କୁଟୁମ୍ବକମ୍ ଅର୍ଥ ହେଲା ପୁରା ବିଶ୍ୱ ଆମ ପରିବାର। ଏଠି ଜାତି, ଧର୍ମ, କ୍ଷେତ୍ର ଆଧାରରେ ଏ ନିୟମ କରାଯାଇ ନାହିଁ। ଇଏ ନିୟମ କରାଯାଇଛି ମାନବିକତାର ଆଧାରରେ। ଯେଉଁମାନେ ମାନବିକତାର ସମର୍ଥକ ସେମାନେ ଏ କଥାକୁ କେବେ ବିରୋଧ କରିପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।